ଦେଖିଲ ତ ସୁମନଟା ନିଜ ବଡ଼ ଭଉଣୀ ଭାଇ ମୋତେ ସେ କେତେ ଭଲ ପାଉଛି। ଆଉ ଏତେ ତମେ କହୁଛ ତମେ ତ ଜୀବନ ଧୋଇ ଯାଇ ତମ ମନକୁ କଷ୍ଟ ଦବ। ଦୀପାଳି ତମେ ଯେତେ ଯାହା କହିଲେ ବି ମୋ ମନକୁ ମୁଁ ବୁଝେଇ ପାରୁନି। ଏ ସୁମନ କି ମୁଁ ଚିହ୍ନେ ନା କି ଜାଣେ ନା, ଯଦି ଏ ଦୁନିଆରେ ମୁଁ କାହାକୁ ଚିହ୍ନିଛି ସେ ହଉଛ କେବଳ ତମେ। सतरे लगी तो बहुत बड़ा एमितिका बड़ा भरी भाग्य दिले मिले ଆଉ ଏମିତିକା ସାନ ଭଉଣୀ ଭାଗ୍ୟରେ ଥିଲେ ବି ମିଳେ। प्रीतम मते भी सतरे जोड़े कथा पछिली सत कहि केते दिन तमे मथारू एमिति दूरे रहबो। सुमन ମୋ ନିଜ ଇଚ୍ଛାରେ ମୁଁ ଦୂରେଇ ରହୁନି। ଡକ୍ଟରଙ୍କ ଆଡଭାଇସ୍ ଅତି କମରେ ମୁଁ 6 ମାସ ଦୂରେଇ ରହିବାକୁ ए समझते मते भूली तमे जदि आउ कहा हेसिबो ସୁମନ ତମେ ଏମିତି କଣ मो କହୁଛ? जा कहते ठीक कहूची ମାନେ ए दुनिया कुछ समिति केबे विश्वास करा जाई परिबने ସୁମନ देह ताकर गोटाए नारी पाखरे आ मन तांकर आउ गुटे नारी पाखरे ତୁ ସେମିତି କାଇଁ ଭାବୁଛୁ? ପ୍ରୀତମକୁ ତ ସମସ୍ତଙ୍କଠାରୁ ଅଲଗା। ସେ ତତେ ବହୁତ ଭଲ ପାଆନ୍ତି। ତାଙ୍କ ନିଜ ଜୀବନଠୁ ସେ ତତେ ବେଶୀ ଭଲ ପାଆନ୍ତି। ଆଉ ସବୁ ପରେ ସିଏ ତ